ଦେଖନ୍ତୁ ଇନ୍ସପେକ୍ଟର, ଏମିତି ଗୋଟେ ଘଟଣା ଘଟିସାରିଲା ପରେ ମୋ ଝିଅ ସାରା ଜୀବନ ଅବିବାହିତ ରହୁ, ସେ ବଦନାମ ହୋଇଯାଉ, ଆପଣ କ'ଣ ଏଇଆ ଚାହାନ୍ତି? ଥରେ ଆପଣଙ୍କର ପୋଲିସ ପୋଷାକ ଫିଙ୍ଗିଦେଇ ଆପଣ ମୋ ଜାଗାକୁ ଚାଲି ଆସନ୍ତୁ, ଆଉ ଆପଣ ମୋତେ କୁହନ୍ତୁ ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ୟୁ ଆର୍ ରାଇଟ୍ ମିଷ୍ଟର ଶ୍ରୀ ଚନ୍ଦନ, ଫର୍ ୟୋର୍ କାଇଣ୍ଡ ଇନ୍ଫର୍ମେସନ୍, ଆପଣଙ୍କ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିବା ମଣିଷଟି ମାନସ ବାବୁଙ୍କ ହତ୍ୟାକାରୀ ନୁହନ୍ତି। ଇନ୍ସପେକ୍ଟର ଆପଣ ଏ କ'ଣ କହୁଛନ୍ତି? ମୁଁ କହୁନି, ଇନ୍ଭେଷ୍ଟିଗେସନ୍ ସିଷ୍ଟମ୍ କହୁଛି। ମାନେ ଆପଣଙ୍କ ଝିଅ କହିବା କଥା ମାନସ ବାବୁ ଆଉ ଧର୍ଷଣକାରୀ ମଧ୍ୟରେ ଦୂରତା ଥିଲା 7-8 ଫୁଟ, ହେଲେ ଗୁଳିଟା ଅନ୍ତତଃ 30-40 ଫୁଟ ଦୂରରୁ ବାଜିଛି, ଆଉ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ନିଶ୍ଚିନ୍ତ କେହି ଅଜ୍ଞାତ ବ୍ୟକ୍ତି ମାନସ ବାବୁଙ୍କୁ ଗୁଳି କରିଛି। ଇନ୍ସପେକ୍ଟର ତାହେଲେ ସେ ଲୋକ ଜଣକ କିଏ? ଆପଣ ବି ହୋଇଥାଇ ପାରନ୍ତି। ଇନ୍ସପେକ୍ଟର ଧୀରେ, ବଡ ପାଟି କଲେ କ୍ଷତି ହୁଏତ ମୋର ହବନି, ହବ ଆପଣଙ୍କର? କିନ୍ତୁ ଇନ୍ସପେକ୍ଟର ଆପଣ ବୁଝୁନାହାନ୍ତି କାହିଁକି, ଭକ୍ତି ତ ଆମ ଝିଅ ଚିମିଟି ଖେଳ ପାଇଁ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ତାଙ୍କ ପତ୍ନୀ ଦ୍ରୌପଦୀଙ୍କୁ ବାଜି ଲଗାଇଥିଲେ, ଏଇଟା ଆପଣଙ୍କ ପାଇଁ ସମ୍ଭବ ନୁହେଁ କାହିଁକି? ଦେଖନ୍ତୁ ଇନ୍ସପେକ୍ଟର, ତାପରେ ଆପଣ ଭାବୁଛନ୍ତି ମାନସକୁ ମର୍ଡର କରିବା ପାଇଁ ମୋ ଝିଅକୁ ଆଳ କରି ମୁଁ ସେଠି ଧର୍ଷଣ ହବା ନାଟକ କରିଥିଲି? ନୋ, ମୁଁ କହୁନି, ଇନ୍ଭେଷ୍ଟିଗେସନ୍ ରିପୋର୍ଟ କହୁଛି। ମୁଁ କହୁଛି ଆପଣଙ୍କର ସେ ରିପୋର୍ଟ ଭୁଲ, କାରଣ ଏଭଳି ଜଘନ୍ୟ କାମ ମୁଁ କେବେ କରିପାରିବିନି। ଆପଣ କରିଥାଇ ନପାରନ୍ତି, ହେଲେ ଆପଣଙ୍କ ଇଙ୍ଗିତ ହେଇଥାଇପାରେ। ଇନ୍ସପେକ୍ଟର ପୋଲିସ ଭିତରକୁ ଆସିବା ପାଇଁ ଅନୁମତି ମାଗିଥାଇପାରେ, ହେଲେ ଯିବାଟା ତା ଉପରେ ନିର୍ଭର କରେ। ହେଲେ ମୁଁ ମର୍ଡର କରିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଯଦି ପ୍ରମାଣ ଥାନ୍ତା ଅଯଥା ମୁଁ ଏଠି ଏତେ ସମୟ ନଷ୍ଟ କରିନଥାନ୍ତି। ତାହେଲେ ଯାଆନ୍ତୁ ଇନ୍ସପେକ୍ଟର, ପ୍ରଥମେ ପ୍ରମାଣ ଧରି ଆସିବେ, ତାପରେ ମୋତେ ଆରେଷ୍ଟ କରିବେ। ପୋଲିସ କ'ଣ କରିବ ଆଉ ନ କରିବ ସେ କଥା ସିଏ ଭଲ ଭାବେ ଜାଣେ, ପୋଲିସକୁ ନିର୍ଦ୍ଦେଶ ବା ଦୁଷ୍ଟତା କେବେ ବି କରିବେନି। ଆସୁଛି ମିଷ୍ଟର ଶ୍ରୀ ଚନ୍ଦନ। ପୋଲିସ କିଏ ସିଧାସଳଖ ମୋତେ ଦୋଷୀ ସାବ୍ୟସ୍ତ କରିଦେଉଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଇନ୍ସପେକ୍ଟରଙ୍କ କହିବା କଥା ଯଦି ସତ ହୁଏ ତାହେଲେ ମାନସଙ୍କୁ କିଏ ମର? ଦେଖ ମାନେ, ଏଇ 150 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ଯାହା ତଳେ ଆମେ ଠିଆ ହେଉଛୁ, ଏଇ ଆପାର୍ଟମେଣ୍ଟରେ ତୋତେ ଗୋଟେ ଫ୍ଲାଟ୍ ପ୍ରେଜେଣ୍ଟ କରିବ ବୋଲି ମାନସର ଇଚ୍ଛା ଥିଲା, କିନ୍ତୁ ତାର ଇଚ୍ଛା ଅଧୁରାରେ ରହିଲା। ଆଉ ସେ କଥା କାହିଁକି କହୁଛ ସିଦ୍ଧାର୍ଥ ଭାଇ? ସେ କଥା କହି ନିଜେ କଷ୍ଟ ପାଉଛ ଆଉ ମୋତେ କଷ୍ଟ ଦଉଛ। ମୋ ଭାଇ ତ ମୋତେ ସାଙ୍ଗାତିକ ଭାବରେ ଠକି ଦେଇ ଚାଲିଗଲା। ମହାବାତ୍ୟାର ପ୍ରଳୟ ସୃଷ୍ଟି ହେଇ ଏଇ ଆପାର୍ଟମେଣ୍ଟଟା ଭୁଶୁଡ଼ି ପଡ଼ିବ, ଏଇଆ ନା ଶୁଦ୍ଧ ପାଗଳିଟା। ଆରେ ମହାବାତ୍ୟା କ'ଣ, ଭୂମିକମ୍ପ ହେଲେ ବି ଏ ଆପାର୍ଟମେଣ୍ଟର କିଛି ହେବନି, ଏ ପ୍ରତିଶ୍ରୁତି ମୁଁ ତତେ ଦେଉଛି। ଆଉ ତା ଛଡ଼ା ମାନସର କାମ ଉପରେ କ'ଣ ତୋର ଭରସା ନାହିଁ? ଓହୋ ସିଦ୍ଧାର୍ଥ ଭାଇ, କୋଉ କଥାକୁ ନେଇ କୋଉଠି ପୁରେଇ ଦଉଛ? ହଉ ଚାଲ ଯିବା। ହଁ ୟାକୁ କହନ୍ତି ସୁନା, ଚାଲ ଚାଲ ଭିତରକୁ ଯିବା। ମୋତେ ଯାହା ଲାଗୁଛି ବର୍ଷାଟା ଖୁବ୍ ଜୋର ହବ, ମୋ ପାଇଁ ସମୟଟା ଆତଙ୍କ ନାହିଁ, ଯାଉଛି ଏ ବିଲ୍ଡିଂ ଭିତରେ ଆଶ୍ରୟ ନେଇଯିବି, ବର୍ଷା ଛାଡ଼ିଗଲା ପରେ ଯୋଉଠି। ଘରକୁ ଭାଉଜ ନେଇ ଆସ,
ତାପରେ ମୋର ଆଉ କିଛି ଅସୁବିଧା ହବନି। ଦେଖ ମା, ମାନସ ଚାଲିଯିବା ପରେ ଅଙ୍କଲଙ୍କର ଆମେ ରହିଲେ ଦୁଇ ଜଣ ଉତ୍ତରାଧିକାରୀ, ଆଉ ଆମ ଭିତରେ କି ତୃତୀୟ ଲୋକ ପଶି ଆସୁ ଏକଥା ମୁଁ ଚାହେଁ। ତମେ ମୋ ଭଳି ବିବାହ କରିବନି? ନା, ବିବାହ କରି କିନ୍ତୁ ଆଉ କାହାକୁ ନୁହଁ, ତତେ। ରକ୍ତର ସମ୍ପର୍କ ନାହିଁ, ଭାଇ ଭଉଣୀର କି ସମ୍ପର୍କ? ଖାଲି ତୋର ଖୁସି ପାଇଁ ମାନେ ବାସ୍ତବରେ ପରିଣତ କରିଦେବାକୁ ଚାହେଁ। ତୋର ଏଇ ଲାଲ ଟୁକୁଟିକୁ ଓଠରୁ ଝରି ପଡ଼ୁଥିବା ମହୁକୁ ନ ପିଇ ଆଉ ଲହଡ଼ି ମାରୁଥିବା ଉତ୍ତଳ ଯୌବନକୁ ଉପଭୋଗ ନ କରି ମୋତେ ଦେଖିପାରୁନ ନା କ'ଣ?
हे भगवान, आई एम सॉरी, आसो जियो साथी रे नाही बाबा तांको ना विजय विजय हो केवल तांको रे पाई तम छियो मानी रही छत रक्षा होई छे के से तो छत रे बाबू चेष्टा करथला सिद्धार्थ हो बाबू मु तको चिन्ह देखि जानिनि आसिला बेले बातरे आपन को छियो नाही एम में नाही मो सिद्धार्थ एंती विश्वासघातकता करि पारे ए कथा मु विश्वास करि पाउ आउ तुम कथा जदि सत्य हो मुझे छाड़बिनि छाड़बिनि यही मुहूर्त में पुलिस को फोन कर अरेस्ट कर छोट मुहर बड़ कथा अपराधी दंड पाइबा उचित किंतु ताकू दंड देवाक आपर मूल था कथा थाना को गले पानीदेव चरित्र कौन तो लगे ये कथा प्रकट हो गले आपण को मान सम्मान ब्याच आस हाँ बाबा से ठीक कोई चंदी हाँ तांको कथा मानी बा अब अपने मंगल हो ठीक अच्छी से जानवर सीधा तो कथा बुझी भी अरे माँ तो अपने माँ चुप रही पारी भी नहीं माँ मुझे चुप रही पारी भी नहीं मेरे समस्त अर्थ शक्ति सामर्थ्य को पूंजी करी मुँह तो अपने दिखा आखी जमती हेले जोगाड़ करी ता ना ये शिल्पपति मान गोविंद मान सिंह शांति रे मरी परिवनी शांति रे मरी परिवनी रे महा शांति रे मरी बाबा बाबू एतरे मते जीवक दि हो तो आसु छी टिया हो ए मान गोविंद मान सिंह रो एते बडो उपकार कर सारीबो परे तमे इमति खाली खाली चली जो बोली भाभी छ यंग मैन कहो केते दरकार लखे 2 लाख 5 लाख नहीं बाबू नहीं ये सब मोर आवश्यकता नहीं जदि आप खुशी मन में किसी दबा चाहती मत गोटे चाकरी दे पारे हाँ बाबू नो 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 जन अजा अशुना व्यक्ति को चाकरी दे मुझे बड़े रिस्क नहीं पा अच्छा यंग मैन तुम घर आउ सब किए किए घर नहीं बाबू ये दुनिया में मोर कहीं ना अनाथ तो बस इतनी मोर परिचय दयाकर किसी पचारे किसी कहीपरि जदि अपरिचित मनुष्य भाई आपण को फाटक बंद रहे ताल भी दुख ना अशी बाबू मान गोविंद मान सिंह एपर्त तार निष्पत्ति शुणी सारे बाबू मत चाकरी देवे नो
ନିଶ୍ଚୟ ଦେବି। ହେଲେ ମୋର ଗୋଟାଏ କଥା ତମକୁ ବୁଝିବାକୁ ପଡ଼ିବ ଆଉ ଗ୍ରହଣ କରିବାକୁ ପଡ଼ିବ। କ'ଣ ବାବୁ? ମୁଁ ଆଜିଠାରୁ ମୋ ଝିଅ ମାନିର ସମସ୍ତ ସୁରକ୍ଷାର ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। କ'ଣ ମୋ ପ୍ରସ୍ତାବରେ ରାଜି? ରାଜି ବାବୁ, ମୁଁ ରାଜି। ହେଲେ ବାବୁ ମାନିଦେବି। ମୋ ଆଡ଼ା ଯିବି ବୋଲି ତମେ ଭାବୁଛ କେମିତି? ଦେବଦୂତ ପରି ମୋ ଜୀବନରେ ଆସି ତମେ ମାରି ରହିଛ, ରକ୍ଷା କରିଛ, ତମେ କିଏ ମୋର ଜାଣିବା ଦରକାର ନାହିଁ। କିନ୍ତୁ ମୁଁ ଅନୁଭବ କରୁଛି ତମେ ମୋ ପାଇଁ ଈଶ୍ୱର। ନାଇଁ ମାନି ଦେବି, ଈଶ୍ୱର ନୁହେଁ, ଡାକ୍ତର। ନୂଆ ଠିକଣାରେ ନୂଆ ପରିଚୟ ନେଇ ଅବଶ୍ୟ ଜୀବନ ମୋତେ ବଞ୍ଚିବାକୁ ଦିଅନ୍ତୁ, ଏଥିରେ ମୋତେ ପ୍ରାର୍ଥନା। ହେ ଈଶ୍ୱର, ତମେ କାହାର ପ୍ରାପ୍ୟ କାହାକୁ କେମିତି ଦିଅ ସେ କଥା କେବଳ ତମେ ହିଁ ଜାଣ ପ୍ରଭୁ। ମୋ ପ୍ରାପ୍ୟଟା ମୋତେ ଦେବି। ଓ ହଁ, ଆପଣଙ୍କ ପାଳିତ ପୁତ୍ର ସିଦ୍ଧାର୍ଥ ମାନସିଂ। ବିଶ୍ୱାସଘାତକ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଭୁଲି ଯିଏ ନିଜର ପାପ ଲାଳସାକୁ ଚରିତାର୍ଥ କରିବାକୁ ଚାହେଁ ତାକୁ ଶାସ୍ତି ମିଳିବା ଉଚିତ, କଠୋର ଶାସ୍ତି। ଏ ନାଇଁ, ଶାସ୍ତି କାହିଁକି ଦେବେ? ଉଠାଏ ଅନ୍ନ ଦେଇ ମୋତେ ବଞ୍ଚେଇ ରଖିଥିଲେ ବୋଲି ଆପଣଙ୍କ ସ୍ୱାର୍ଥ ପାଇଁ ମୋତେ ସବୁବେଳେ ୟୁଜ୍ କରୁଥିଲେ। ଆଜି ଯେତେବେଳେ ମୁଁ ଗୋଟେ ଛୋଟିଆ ସ୍ୱାର୍ଥଟେ ହାସଲ କରିବାକୁ ଚାହିଁବି, ଆପଣଙ୍କ ଝିଅ ରାଜି ହେଲାନି କାହିଁ? ଆରେ କୁଳାଙ୍ଗାର, ତୋତେ ବାପର ମମତା ଦେଇ ପାଳିଥିଲି, ପୋଷିଥିଲି, ବିଶ୍ୱାସ କରିଥିଲି। କ'ଣ ତୋ ଭଉଣୀକି ବାହା ହବା ପାଇଁ? ଚାଲିଯାଇଥିବୁ ଆଜିଠାରୁ। ଏ ମାନବୀତ ମାନସିଂ ସହିତ ତୋର କୌଣସି ସମ୍ପର୍କ ନାହିଁ। ଆଜି ଏଇ ମୁହୂର୍ତ୍ତରୁ ତୋ ସାଙ୍ଗରେ ଥିବା ମୋର ସମସ୍ତ ସମ୍ପର୍କକୁ ମୁଁ ଶେଷ କରିଦେଲି। କହିଦେଲେ ଆଉ ମୁଁ ଚାଲିଯିବି। ମୁଁ କ'ଣ ଏଠି ସମାଜସେବା ଉଦ୍ଦେଶ୍ୟ ନେଇ ଆପଣଙ୍କର ଘର, ଆପଣଙ୍କ କମ୍ପାନୀ ଆଉ ଆପଣଙ୍କ ସେବା କରୁଥିଲି? ଗାନ୍ଧୀ ନା ଗୋପବନ୍ଧୁ? ମୋତେ ମୋର ପ୍ରାପ୍ୟ ଦେଇଦିଅ, ମୁଁ ଏଠୁ ଚାଲିଯିବି, ନହେଲେ ଆପଣଙ୍କ ଝିଅକୁ ସର୍ବନାଶ କରିଦେବି। ନାମ ଖରାପ, ମୋ ସାମ୍ନାରେ ଠିଆ ହେଇ ମୋତେ ଧମକ ଦଉଛୁ,